ବ୍ରହ୍ମପୁର ସାମଲ ଟିଫିନ୍ ସେଣ୍ଟର, ଯେଉଁଠି ମିଳେ ସକାଳ ଜଳଖିଆରେ 20-25 ପ୍ରକାର ଆଇଟମ୍। ଆଉ ସେଥିପାଇଁ ଟିଫିନ୍ ସେଣ୍ଟରରେ ନୀତି ସକାଳୁ ସକାଳୁ ଶହ ଶହ ଲୋକଙ୍କ ଖଚାଖଚ ଭିଡ଼ ଜମିଥାଏ। ଏହି ହୋଟେଲର ସ୍ୱାଦ ସ୍ୱତନ୍ତ୍ରତା ମଧ୍ୟ ଭିନ୍ନ ଧରଣର। ନୀତି ସକାଳୁ ଶହ ଶହ ଲୋକଙ୍କ ଭିଡ଼ ଭିତରେ ରୁହେ ବ୍ରହ୍ମପୁରର ପ୍ରସିଦ୍ଧ ସାମଲ ଟିଫିନ୍ ସେଣ୍ଟର। ଟିଫିନ୍ ସେଣ୍ଟର ନୁହେଁ ତ, ପୁରା ଲକ୍ଷ୍ମୀ ଭଣ୍ଡାରଟିଏ। କେବଳ ସକାଳ ଟିଫିନ୍ରେ 20-25 ପ୍ରକାର ଏଠି ଆଇଟମ୍ ଥାଏ। ସକାଳ ଟିଫିନ୍ ପାଇଁ ଆପଣ ଯେଉଁ ବି ଜିନିଷ ଆଇଟମ୍ ମାଗିବେ ଏଠି ସବୁ ଆଇଟମ୍ ମିଳିଯିବ। ପୁରୀ ସହ ଭେରାଇଟି ଉପମା ହେଉ ଅବା ଦୋସାର ଭିନ୍ନ ଭିନ୍ନ ଭେରାଇଟି, ତା ସାଙ୍ଗକୁ ଏଠିକାର ଭିନ୍ନ ଭିନ୍ନ ତରକାରୀ ଚଟଣି ମଧ୍ୟ ବେଶ ସ୍ୱାଦିଷ୍ଟ। ଯାହା ଅର୍ଡର୍ କରିବେ 5 ମିନିଟ୍ ଭିତରେ ପରଷିଦେବେ ହୋଟେଲ କର୍ମଚାରୀମାନେ। ଆପଣ ଟିକେ ଶୁଣୁନାହାନ୍ତି, ହୋଟେଲରେ କେବଳ କ'ଣ ଆଇଟମ୍ ଥାଏ? ଏଠି ପୁରୀ ସାଦା ଉପମା, ମସଲା ଉପମା, ବରା, ଦହିବରା, ସାମ୍ବର ବରା, ପନିର ରୋଲ, କାଟଲେଟ୍, ସିଙ୍ଗଡ଼ା, ଆଳୁଚପ, ବରା, ବ୍ରେଡ୍ ସ୍ୟାଣ୍ଡୱିଚ୍, ଚାଉମିନ, ରାୱା ଦୋସା, ମସଲା ଦୋସା, ପନିର ଦୋସା, କାଜୁ ଦୋସା, ପନିର ବଟର କାଜୁ ମିକ୍ସ ଦୋସା, ଭେରାଇଟିସ୍ ଅଫ୍ ଆପଣ ଫୁଡ଼୍ ପାଇପାରିବେ। କରି ଚଣା କରି ହେଉଛି, ଆଳୁ ପିଆଜ କରି ହେଉଛି, ଆଳୁଦମ ହେଉଛି, ମୁଦା ଚଟଣି ହେଉଛି, ଧନିଆ ଚଟଣି ହେଉଛି, ସାମ୍ବର ହେଉଛି, ଗୁଡ଼ାଏ ଭେରାଇଟିସ୍ ପାଇପାରିବେ। ଯେଉଁଟା ବ୍ରହ୍ମପୁର ଲୋକମାନଙ୍କୁ ଯେଉଁଟା ପସନ୍ଦ ସେ ଜାଗା ହେଉଛି। ଶୁଣିଲେ ତ, ହୋଟେଲ ମାଲିକ ପାଟିରେ ଯେତିକି ଆଇଟମ୍ କହିଲେ ତାହା ମନେ ରଖିବା ବି ଆମ ପାଇଁ ବଡ଼ ମୁସ୍କିଲ। ରାଜ୍ୟର ପୁରାତନ ଟିଫିନ୍ ଯଦି ଆମେ ହିସାବକୁ ନେବା, ତେବେ ସେ ଭିତରେ ପୁରାତନ ଟିଫିନ୍ ସେଣ୍ଟର ଭିତରେ ବ୍ରହ୍ମପୁରର ଏହି ସାମଲ ଟିଫିନ୍ ସେଣ୍ଟର ନିଶ୍ଚିନ୍ତ ଆସିଯିବ। ପିଢ଼ି ପରେ ପିଢ଼ି, ଦଶନ୍ଧି ଦଶନ୍ଧି ଧରିକି ଚାଲିଛି ସାମଲ ବାବୁଙ୍କ ଜଳଖିଆ ଦୋକାନ। ବିଶେଷ କରି ଗଳିକନ୍ଦି ଭିତରେ ରହିଥିଲେ ସୁଦ୍ଧା ନୀତି ସକାଳୁ ଶହ ଶହ ଲୋକ ଏଠି ଜଳଖିଆ ଖାଇବାକୁ ଆସିଥାନ୍ତି। କାହିଁକିନା ବ୍ରହ୍ମପୁରର ଜଳଖିଆ ଦୋକାନ ବୁଝାଇଲେ କେବଳ ସାମଲବାବୁଙ୍କ ସର୍ବପୁରାତନ ହୋଟେଲକୁ ବୁଝାଯାଏ। ବ୍ରହ୍ମପୁର ସହରର ଅନ୍ନପୂର୍ଣ୍ଣା ମାର୍କେଟ ଭିତରେ ଥିବା ଛୋଟ ଗଳିକନ୍ଦିରେ ରହିଛି ଏହି ସାମଲ ହୋଟେଲ। ତଥାପି ଲୋକେ ସାମଲ ହୋଟେଲ ବୋଲି ଖୋଜି ଖୋଜି ଏଠାକୁ ଆସିଥାନ୍ତି। ଶୁଣିଲେ ଚକିତ ହେବେ, ସୁଶାନ୍ତ ବାବୁ ନିଜେ MBA ସାରି ବାହାରେ ବି କାମ କରୁଥିଲେ, କିନ୍ତୁ ବାପାଙ୍କ ପ୍ରରୋଚନାରେ ସୁଶାନ୍ତ ବାବୁ ମଧ୍ୟ ବର୍ତ୍ତମାନ ଏହି ହୋଟେଲ ହିଁ ଚଳାଇ ଆସୁଛନ୍ତି। ଦଶନ୍ଧି ଦଶନ୍ଧି ଧରି ଏହି ଟିଫିନ୍ ହୋଟେଲ ପିଢ଼ି ପରେ ପିଢ଼ି ଚାଲିଥାଏ। ସକାଳେ 6:30 ଦିନ 11 ଯାଏଁ ଟିଫିନ୍ ସମସ୍ତଙ୍କ ପାଇଁ ଯଥେଷ୍ଟ ମିଳିବ ଏହି ଟିଫିନ୍ ସେଣ୍ଟରରୁ। ସୁଶାନ୍ତ ବାବୁ କୁହନ୍ତି, ଆମ ହୋଟେଲରେ ମସଲା କମ୍ କିନ୍ତୁ ଆମେ ସ୍ୱାଦିଷ୍ଟ କରିଥାଉ। ଏକାଧିକ କର୍ମଚାରୀଙ୍କ ପରିବାର ସହ ଆମ ପରିବାର ମଧ୍ୟ ଏହି ହୋଟେଲରୁ ଚଳେ। ମୋତେ ଲୋକମାନେ ଶ୍ରଦ୍ଧା ଦିଅନ୍ତି, ସେ ଶ୍ରଦ୍ଧାଟାରେ ମୋତେ ଏନର୍ଜି ମିଳେ, ସେ ଏନର୍ଜିରେ ମୁଁ ଟିକିଏ ଖୁସିରେ ଲୋକମାନେ ଟିକିଏ ଭଲରେ କଥାବାର୍ତ୍ତା ହୁଏ। ସେତିକି ଆଗ ଆଉ କିଛି ଏକ୍ସଟ୍ରା କିଛି ନାହିଁ। ବ୍ରହ୍ମପୁର ଟାଉନ୍ରେ ଯଦି A1 କଷ୍ଟମର ମୋଠୁ ବଡ଼ ବଡ଼ ହୋଟେଲ ଅଛନ୍ତି, ନେମ୍ ଥାଇକିରି ଇଏ ଥାଇକିରି ଅଛନ୍ତି, ମୋ ଛୋଟ ହୋଟେଲ, କିନ୍ତୁ ମୋ ପାଖରେ A1 କଷ୍ଟମର ଅଛନ୍ତି। ଆଇ ଏମ୍ ଦ ଲକିଏଷ୍ଟ ମ୍ୟାନ୍ ଦ୍ୟାଟ୍ ଆଇ ଏମ୍ ହାଭିଙ୍ଗ ଦ A1 କଷ୍ଟମର ଇନ୍ ବ୍ରହ୍ମପୁର। ଗୋଟେ 15 ଖଣ୍ଡେ ଅଛନ୍ତି, ହଁ ପରିବାର ଚଳୁଛନ୍ତି। ମୋ ପାଖରେ ବହୁତ ଭଲ କର୍ମଚାରୀ ଖଣ୍ଡେ ଅଛନ୍ତି, ଭଲ ମାନେ ସେମାନଙ୍କର ୱେଲ୍ ଏଜୁକେଟେଡ଼୍ ପରିବାର ଯାକ ମଧ୍ୟ। ମୁଁ 1975 ସାମଲ ହୋଟେଲକୁ ଜାଣିଛି, ସେତେବେଳେ ମୁଁ ଛୋଟ ପିଲା ଥିଲି, ସ୍କୁଲରେ ପାଠ ପଢ଼ୁଥିଲି, ସେତେବେଳଠୁ ଆମେ ସାମଲ ହୋଟେଲ ନାଁ ଶୁଣିଛୁ। ଆଉ ସେତେବେଳେ ସାଇକେଲରେ ଦୌଡ଼ିକି ଆସୁଥିଲି ଜିନିଷ ନେବା ପାଇଁ, କିନ୍ତୁ ଏବେ ମଧ୍ୟ ମୁଁ ଦୀର୍ଘ 20 ହେଲା ଆସୁଛି କଣ୍ଟିନ୍ୟୁଅସ୍। ପ୍ରତି ରବିବାର ଦିନ ମୁଁ ଆସେ ଏଠୁ, ଇଡ଼୍ଲି ପୁରୀ ଦୋସା ନିଏ, କାହିଁକିନା ଆମ ବ୍ରହ୍ମପୁରର ଏ ସବୁଠାରୁ ଗୋଟେ ସ୍ୱାଦିଷ୍ଟ ହୋଟେଲ ଭାବରେ ବହୁତ ଜଣାଶୁଣା। ଏଠିକାର ଟିଫିନ୍ ସ୍ୱାଦିଷ୍ଟ ସାଙ୍ଗକୁ ସ୍ୱତନ୍ତ୍ରତା ମଧ୍ୟ ବେଶ ବାରି ହୋଇପଡ଼େ। ଆଉ ଏମିତି କିଛି ଟେଷ୍ଟ ପାଇଁ ବ୍ରହ୍ମପୁର ଟିଫିନ୍କୁ ଓଡ଼ିଶାର ସବୁଠାରୁ ଭଲ ଟିଫିନ୍ ବୋଲି ଧରାଯାଏ। ଏଠାରେ ଖାସିୟତ ଥାଏ ପୁରୀ ଉପମା ଇଟିଲି ସହିତ ବହଳିଆ ଚଟଣି ଏବଂ ଚଣା ତରକାରୀର ମଜା, ତା ସାଙ୍ଗକୁ ଆଳୁ ମସଲା ମଧ୍ୟ ଦିଆଯାଏ, ଯାହାକି ଟେଷ୍ଟିକୁ ଦ୍ୱିଗୁଣିତ କରିଦିଏ। ଆପଣ ଦେଖୁଥିବା ଗ୍ରାହକଙ୍କ ଖଚାଖଚ ଭିଡ଼ ଭିତରେ ଏହି ଟିଫିନ୍ ସେଣ୍ଟର କାହାର ନୀତିଦିନିଆ ହୋଇଥିବା ବେଳେ କିଏ 15 ତ କିଏ ପୁଣି 25 ଯାଏଁ ଏଠାରେ ଟିଫିନ୍ ଖାଉଛନ୍ତି। ଏମିତିକି ବ୍ରହ୍ମପୁରର କୋଣ ଅନୁକୋଣ, ପୁରୀ ଗଞ୍ଜାମ ଜିଲ୍ଲା ସମେତ
ଜିଲ୍ଲା ବାହାରୁ ବି ଯିଏ ଆସନ୍ତି ସେ ସାମଲ ଟିଫିନ୍ର ଟେଷ୍ଟ ପାଇଁ ଏଠାକୁ ଆସିଥାନ୍ତି। ଗ୍ରାହକ କୁହନ୍ତି ଭଲ ଖାଇବା ସାଙ୍ଗକୁ ହୋଟେଲ କର୍ମଚାରୀଙ୍କ କାମ ଏବଂ ସାମଲ ପରିବାରର ଯେଉଁ ଉତ୍ତମ ବ୍ୟବହାର ତାହା ଏଠି ଦେଖିବାକୁ ମିଳେ। ଏମିତିକି ଏତେ ଗହଳି ସହ ନାଁ କରିଥିବା ହୋଟେଲର ପ୍ରାଇସ୍ ମଧ୍ୟ ବେଶୀ ନୁହେଁ, ସବୁ ଟିଫିନ୍ ସେଣ୍ଟର ଭଳି ରହିଥାଏ। ମୁଁ ଆଜ୍ଞା ଆଜିକି 28 ବର୍ଷ ହେଲା ମୁଁ ଏ ହୋଟେଲ୍ରୁ ଆସିକି ଖାଉଛି। ଏ ଦ୍ୱାରା ଆଜ୍ଞା ସାମ୍ବାରି ଚଟଣି ଗୋଟେ, ପିଆଜ ତରକାରୀ ଗୋଟେ, ଆଉ ଦୋସା ବି ବହୁତ ଭଲ ଲାଗେ ଆଜ୍ଞା। ସତ କଥା ଆଜ୍ଞା, ଏଥିରେ ଖାଇଲେ ଆପଣ ପେଟ ଜମା ଖରାପ ହେବ ନାହିଁ। ସାମଲ ଭାଇର ବ୍ୟବହାର, ତାଙ୍କ ଗୋସେଇଁ ବାପା ଅମଳରୁ ଆମେ ଜାଣିଛୁ, ଏ ଫ୍ୟାମିଲିର ବହୁତ ବ୍ୟବହାର ଭଲ। ଆଉ ସାମଲ ମଧ୍ୟ ତାଙ୍କ ସ୍ତ୍ରୀ ଜଣେ ଡକ୍ଟର ହେଲେ ମଧ୍ୟ ତାଙ୍କର ଯେଉଁ ଏତେ ବ୍ୟବହାର ଆମେ ଭୁଲି ପାରିବୁ ନାହିଁ, ଆଉ ଭଲ ଲୋକଟି ଯାହା ହେଲେ ବି। ଏହାଙ୍କର ଖାଦ୍ୟରେ ଆମର ରେଷ୍ଟୁରାଣ୍ଟ ରହୁଛି ପ୍ରଥମ କଥା, କ୍ୱାଲିଟି ସେ ମେଣ୍ଟେନ୍ କରୁଛନ୍ତି, ସେଥିପାଇଁ ଲୋକ କ'ଣ ଗୁରୁତ୍ୱ ନେଇକି ଆସୁଛନ୍ତି, ସେଇଟା ହେଲା ପ୍ରଥମ କଥା। ଦହିବରା ଭଲ ଲାଗେ, କ'ଣ ଗାରି କ'ଣ ବନା କ'ଣ ସବୁ ଟେଷ୍ଟ ଭଲ ଅଛି, ସବୁ ଭଲ ଅଛି, ଭଲ ଲାଗେ ସେ ପାଇଁକା। ତା ସମସ୍ତଙ୍କ ବ୍ୟବହାର ସବୁ ଭଲ, ତାଙ୍କ ସେସବୁ କିଛି ଅସୁବିଧା ନାହିଁ, ଭଲ ଲାଗେ ତାଙ୍କ ସେସବୁରେ, ସେଥିପାଇଁ ତ ଲୋକ ଦୂର ଦୂରରୁ ଆସନ୍ତି, ନହେଲେ ଆମେ ମେଡ଼ିକାଲ ପକ୍ଷରୁ ଏଠିକି ଖାଇବାକୁ ଆସନ୍ତୁ। ସେ ଯାହା ହେଉ ନା କାହିଁକି, ଏତେ ଆଇଟମ୍ ଏବଂ ଏମିତି ହୋଟେଲ ଦେଖି ଏଠୁ ଟିଫିନ୍ ଖାଇବାକୁ ମନ ତ ବଳୁଥିବ ନିଶ୍ଚିନ୍ତ। ତେବେ ଯେବେ ବି ବ୍ରହ୍ମପୁର ଯିବେ, ଟିକେ ଟେଷ୍ଟ କରିବେ ବ୍ରହ୍ମପୁରିଆ ସାମଲ ଟିଫିନ୍ଟା କ'ଣ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।